ତାଳଚେର ପାଲଲହଡ଼ା ପରଜଙ୍ଗକୁ ନେଇ ଏକ ସ୍ୱତନ୍ତ୍ର ଜିଲ୍ଲା ପାଇଁ ତାଳଚେର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛନ୍ତି। ଆଜକୁ 171 ଦିନରେ ପହଞ୍ଚିଲା। ଏପର୍ଯ୍ୟନ୍ତ କୌଣସି ସୁଫଳ ନ ମିଳିବାରୁ ତାଳଚେର ବନ୍ଦ ଡାକରା ଦିଆଯାଇଛି। ଆଗାମୀ ଜୁନ୍ 7 ତାରିଖ ଦିନ ସକାଳ 6ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ବନ୍ଦ ବଳବତ୍ତର ରହିବ। ଏନ୍ଟିପିସି, ଟିଟିପିଏସ୍, ଏଫ୍ସିଏଲ୍, ଜିନ୍ଦଲ, ରେଙ୍ଗାଲି କୋଇଲା ଖଣିଗୁଡ଼ିକର ପ୍ରଚୁର ପରିମାଣର ରାଜସ୍ୱ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ପାଉଛନ୍ତି। ପରିତାପର ବିଷୟ, ତାଳଚେରକୁ ଅଣଦେଖା କରୁଛନ୍ତି। ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିଶ୍ରୁତିକୁ ସରକାର କେତେଦୂର ପାଳନ କରୁଛନ୍ତି, ତାହା ଦେଖିବାକୁ ରହିଲା। ସ୍ୱର୍ଗତ ବିଜୁବାବୁ ତାଳଚେରକୁ 31ତମ ଜିଲ୍ଲା କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। କମିଟିର ଆବାହକ ଶ୍ରୀ ଚୈତନ୍ୟ ପ୍ରଧାନ, ପ୍ରଫୁଲ୍ଲ ନାୟକ, ବିଜୟ ମିଶ୍ର, ସଂଗ୍ରାମ କୁଅଁର, ବିନୋଦ ଲାଲ, ଅଭୟ ପାଣି, ସନ୍ତୋଷ ମହାପାତ୍ର, ହରେକୃଷ୍ଣ ମହାପାତ୍ର, ବୀରେନ୍ଦ୍ର ଖଣ୍ଡୁଆଲ, ମନୋଜ ନାୟକ ପ୍ରମୁଖ ଯୋଗଦାନ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସହକାରୀ ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ତାଲଚେରକୁ ଆମେ ବର୍ତ୍ତମାନ 171 ଦିନରେ ଆମେ ଏଇଠି ଶାନ୍ତିପୂର୍ଣ୍ଣ ଭାବରେ ତାଲଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଛୁ। ବର୍ତ୍ତମାନ ସୁଦ୍ଧା ସରକାର କିମ୍ବା କୌଣସି ରାଜନୈତିକ ଦଳ କୌଣସି ପ୍ରକାରର ବି କୌଣସି ଡିକ୍ଲେୟାର କରିନାହାନ୍ତି କି କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି କି ତାଲଚେର ଜିଲ୍ଲା ହେବ କି ନାହିଁ। ତେଣୁ ସେଇ ଦାବିକୁ ନେଇକିନା ଆଜି ଆମେ ନିଷ୍ପତ୍ତି ନେଇଛୁ କ୍ରିୟାନୁଷ୍ଠାନ କମିଟି ତରଫରୁ କି ଆମେ 3 ମାସ ଅତିକ୍ରମ ପରେ ଜୁନ୍ 7 ତାରିଖ ଦିନ ସମ୍ପୂର୍ଣ୍ଣ ତାଲଚେରକୁ ଆମେ ବନ୍ଦ କରିବୁ। ଆଉ ଯେପର୍ଯ୍ୟନ୍ତ ସରକାର କୌଣସି ନିଷ୍ପତ୍ତି ନ ନିଅନ୍ତି ତାଲଚେର ଜିଲ୍ଲା ଘୋଷଣା କରିବା ପାଇଁ, ସେ ପର୍ଯ୍ୟନ୍ତ ଆମେ ସ୍ଥିର ହେଇକିନା ଆମେ ବସିବି ନାହିଁ। ତେଣୁ 7 ତାରିଖ ଦିନ ତାଲଚେର ସମ୍ପୂର୍ଣ୍ଣ ବନ୍ଦ ରହିବ। ଆଉ ଏଇ ବନ୍ଦରେ ଶ୍ରମିକ ନେତା, ଆମର ସମସ୍ତେ ଯୁବ ସମାଜ, ଛାତ୍ରଛାତ୍ରୀ, ଆମର ଯେତେ ବଣିକ ସଂଘ, ଓକିଲ ସଂଘ, ସମସ୍ତେ ଏଥିରେ ସାମିଲ ହେଇକିନା ଏଇ ତାଲଚେର ବନ୍ଦକୁ ସଫଳ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଧନ୍ୟବାଦ। ତାଳଚେର ଜିଲ୍ଲା ପାଇଁ ବିଜୁ ବାବୁ ବହୁତ ପୂର୍ବରୁ ଯେତେବେଳେ ଅନୁଗୁଳ ଜିଲ୍ଲା ହେଲା, ସେତେବେଳେ ଯେତେବେଳେ 31ତମ ଜିଲ୍ଲା ହେବ, ସେତେବେଳେ ତାଳଚେର ହିଁ ପ୍ରଥମ ସିରିଏଲରେ ରହିବ ବୋଲି ବିଜୁ ବାବୁ ପ୍ରତିଶ୍ରୁତି ଦେଇଥିଲେ। ନବୀନ ବାବୁ ସେ ତାଙ୍କର ପିତାଙ୍କ ସବୁ ସ୍ୱପ୍ନ ପୂରଣ କରିବେ ବୋଲି କହୁଛନ୍ତି ଏବଂ 22 ବର୍ଷ ହେଲାଣି ଯାହା କରୁଛନ୍ତି। ମୁଁ ତାଙ୍କୁ ଗୋଟେ ଜିନିଷ ମନେ ପକାଇ ଦେବାକୁ ଚାହିଁବି ଯେ ସେ ଏଇ ଯେଉଁ ତାଳଚେର ଜିଲ୍ଲା ହେବା ପାଇଁ ଯେଉଁ କହୁଥିଲେ, ଏଇ ଜିଲ୍ଲାର ପ୍ରତିଶ୍ରୁତିଟା ସେ ପୂରଣ କରନ୍ତୁ। ଆଉ ଲୋକମାନେ ଏଇଟା ଗୋଟେ ଆମେମାନେ ଏଠି ଯେଉଁ ଦାବି କରୁଛୁ, ଆମ୍ ଆଦମୀ ପାର୍ଟି ବି ଏହାକୁ ସମର୍ଥନ କରୁଛି ଯେ ଜିଲ୍ଲା ହଉ, କାରଣ ଲୋକମାନେ ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି ଏବଂ ତାଳଚେରରେ ସ୍ୱାସ୍ଥ୍ୟ ସୁବିଧା ବ୍ୟବସ୍ଥା ବି ସେଇଥିଲାଗି ବି ବିପର୍ଯ୍ୟସ୍ତ ହେଇକି ରହୁଛି। ତେଣୁ ଇଏ ଜିଲ୍ଲା ଆନ୍ଦୋଳନରେ ଆମର ପୁରା ସହମତି ଅଛି। ଧନ୍ୟବାଦ। ତାଳଚେରରୁ ସୁକାନ୍ତ କୁମାର ଦାସଙ୍କ ରିପୋର୍ଟ, ବିପିଏନ୍।